ନବରଙ୍ଗପୁର ରେ ଆରମ୍ଭ ହୋଇଛି ନାଇଟ କର୍ଫ୍ୟୁ ରାତି 8 ରୁ ସକାଳ 6 ଯାଏ ଏହା ପାଳନ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ରାତି 8 ରୁ ସହରର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିବା ସହିତ ଗାଡି ଚଳାଚଳ ବନ୍ଦ ରହୁଛି ଔଷଧ ଦୋକାନ ସହ ଅତ୍ୟାବଶ୍ୟକ ଜିନିଷ ବିକ୍ରି କରୁଥିବା ଦୋକାନ ଖୋଲା ରହିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିବାବେଳେ ଉମରକୋଟ ତହସିଲଦାର ଉମରକୋଟ ସହରର ସମସ୍ତ ଜନସାଧାରଣଙ୍କୁ ନାଇଟ କର୍ଫ୍ୟୁର ନିୟମ ପାଳନ କରି ସମସ୍ତେ ସୁରକ୍ଷିତ ରହିବା ପାଇଁ ନିବେଦନ କରିଛନ୍ତି ମାସ୍କ ବ୍ୟବହାର ନ କରୁଥିବା ଲୋକଙ୍କ ଉପରେ ଫାଇନ୍ ପକାଇବା ସହ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି ଉମରକୋଟ ତହସିଲଦାର ଅନ୍ୟପକ୍ଷରେ ଉମରକୋଟ ପୋଲିସ ପକ୍ଷରୁ ସହରରେ ପ୍ୟାଟ୍ରୋଲିଂ ଜାରି ରହିଥିବା ସହ ଚେକିଂକୁ କଡ଼ାକଡ଼ି କରାଯାଇଛି ଆମର ଜିଲ୍ଲାପାଳ ନବରଙ୍ଗଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗି ରହିବ ତେଣୁ ସେଥିପାଇଁ ଆମେ ଏନ୍ଫୋର୍ସମେଣ୍ଟ କରୁଛୁ ମୋ ସହିତ ଆଇଏସି ସହିତ ଟୋଟାଲ୍ ପୋଲିସ ଟିମ୍ ଅଛନ୍ତି ଆମେ ଟୋଟାଲ୍ ଟାଉନ୍ ସାରା ଆମେ ରେଣ୍ଡମ୍ ଏନ୍ଫୋର୍ସମେଣ୍ଟ ଚାଲିଛି ସବୁ ଦୋକାନ ବଜାର ବନ୍ଦ ହୋଇଗଲାଣି କୌଣସି ଜାଗାରେ କୌଣସି ଜନଗହଳି ନାହିଁ ଆଉ ଆମେ ଲୋକଙ୍କୁ ତାଗିଦ କରୁଛୁ ଯେମିତି ଲାଷ୍ଟ ଇୟର୍ ଯେମିତି ସମସ୍ତେ ନିୟମକୁ ମାନି ସମସ୍ତେ ସହଯୋଗ କରିଥିଲେ ଯାହାଫଳରେ ଆମର କିଛି କରୋନାକୁ ଆମେ ଜିତିଥିଲେ ତେଣୁ ପୁନର୍ବାର ମୁଁ ଜନସାଧାରଣଙ୍କୁ ଅପିଲ୍ କରୁଛି ସମସ୍ତେ ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ଜରୁରୀ ନହେଲେ ବାହାରକୁ ବାହାରନ୍ତୁ ଦେଖନ୍ତୁ ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ତ ଆମର ଫାଇନ୍ କଟାଯାଉଛି ଏବଂ ଆମର 500 ଲେଖାଏଁ ଫାଇନ୍ କଟାଯାଉଛି ଆଣ୍ଡ ଯେଉଁମାନେ ତାପରେ ବି ଯେଉଁ ଆଇନ ମାନିବେ ନାହିଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି